ଓଡ଼ିଶା ଡ୍ରାଇଭର ମହାସଂଘର ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ଶାଖା ଡ୍ରାଇଭର ସଂଘ ତରଫରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ବଣ୍ଟନ କରାଯାଇଛି। ଆଜି ସକାଳ 10 ସମୟରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ରଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ୍ ନିକଟ ଜାତୀୟ ରାଜପଥ NH16 ଠାରେ ସମସ୍ତ ସଂଘ କର୍ମଚାରୀ ଏକାଠି ହୋଇ ଯାଉଥିବା ସମସ୍ତ ଗାଡ଼ି ଚାଳକମାନଙ୍କୁ ଡି ମାସ୍କ ବଣ୍ଟନ କରିଥିଲେ। ସେଠାରେ ଖୋର୍ଦ୍ଧା ଡ୍ରାଇଭର ସଂଘର ସଭାପତି ପ୍ରକାଶ ମହାରଣା, ସମ୍ପାଦକ ରାଜେଶ ଦାସଙ୍କ ସମେତ ପ୍ରହ୍ଲାଦ ଛୋଟରାୟ, ସାଗିର ଖାଁ, ପ୍ରଶାନ୍ତ ଖଣ୍ଡାୟତ ପ୍ରମୁଖ ଉପସ୍ଥିତ ଥିଲେ। ନାଁ ହେଉଛି ସରୋଜ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘ ସମ୍ପାଦକ। କ'ଣ କହିବେ ଆଜି ଆପଣ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି? ଆମେ ଆଜି କାର୍ଯ୍ୟକ୍ରମ କରିବାର କାରଣ, ଆଜି ସରକାର ଜାଣିଛନ୍ତି ଆଜି ଡ୍ରାଇଭର ଭାଇମାନେ କେତେ ପରିଶ୍ରମ କରୁଛନ୍ତି। ଆଜି ଡ୍ରାଇଭର ଭାଇମାନଙ୍କର ବିନା ପରିଶ୍ରମରେ ଆଜି ଦେଶ ବି ଚାଲିପାରିବ ନାହିଁ, ଆପଣମାନେ ଜାଣିଛନ୍ତି। କିନ୍ତୁ ଡ୍ରାଇଭର ଭାଇମାନେ ଯେତିକି ପରିଶ୍ରମ କରୁଛନ୍ତି, ରାଜରାସ୍ତା ଉପରେ ଯେତିକି ମାଡ଼ ଗାଳି ସବୁକିଛି ଖାଉଛନ୍ତି, କିନ୍ତୁ ସରକାର ଆଜି ତାଙ୍କୁ ଅଣଦେଖା ଦେଖୁଛନ୍ତି। ସେଥିପାଇଁ ଡ୍ରାଇଭରକୁ ବି ଆଜି ପର୍ଯ୍ୟନ୍ତ ଗୋଟିଏ ମାସ୍କ ବି ସରକାର ବଣ୍ଟନ କଲେ ନାହିଁ। ରାଜରାସ୍ତାରେ ଶୁଖିଲା ଖାଦ୍ୟ ଯେହେତୁ ସରକାର ଆଜି ଲକଡାଉନ୍ ସଟଡାଉନ୍ କରିଛନ୍ତି, କରୋନା କଟକଣାକୁ ମାନି ଆଜି ଡ୍ରାଇଭର ଭାଇମାନେ ପୁରା ବାଦ ଦେଇ କରୋନା କଟକଣାକୁ ପଛରେ ପକାଇ ଆଜି ରାଜରାସ୍ତା ଉପରେ ପରିଶ୍ରମ କରିବାକୁ ଆଉ କିଛି ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ସେ ନିଜେ ଚିନ୍ତା କଲେ ଆଜି ଆମ ଡ୍ରାଇଭର ଭାଇମାନଙ୍କୁ କେମିତି ସାହାଯ୍ୟ କରିବାକୁ କହି ନିଜେ ନିଜେ ପେଟରୁ କିଛି ଦାନା ପରିଶ୍ରମର ଫଳରୁ ଦାନାରୁ କାଢ଼ି ସେ ନିଜେ ନିଜେ ଆଜି ରାଜରାସ୍ତା ଉପରେ ଆମେ ଡ୍ରାଇଭର ଭାଇମାନଙ୍କୁ କିଛି ସାହାଯ୍ୟ, ମାସ୍କ ବଣ୍ଟନ, ଶୁଖିଲା ଖାଦ୍ୟ ସହିତ ଆମେ ପାଣି ବଟଲ ସାହାଯ୍ୟ କରିବାକୁ ଆମେ ପ୍ରସ୍ତୁତ ହୋଇଯାଇଛୁ ରାଜରାସ୍ତା ଉପରେ। ତେଣୁକରି ମୁଁ ନିବେଦନ କରିବି ସରକାରଙ୍କୁ, ଆଗାମୀ ଦିନରେ ସରକାରଙ୍କୁ ଟିକିଏ ନିବେଦନ ପ୍ରାର୍ଥନା କରୁଛି, ସରକାର ଆମ କଥା ଟିକିଏ ଶୁଣନ୍ତୁ, ଡ୍ରାଇଭର ଭାଇମାନଙ୍କର କଥା ଟିକିଏ ଶୁଣନ୍ତୁ। ଯଦି ଡ୍ରାଇଭର ଭାଇମାନଙ୍କର କଥା ଆଗାମୀ ଦିନରେ ଯଦି ଡ୍ରାଇଭର ଭାଇମାନଙ୍କ କଥା ସରକାର ନ ଶୁଣନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ ଅକଚକ ବନ୍ଦ କରିବାକୁ ବାଧ୍ୟ ହେବୁ। ଜୟ ଜଗନ୍ନାଥ। ଓଡ଼ିଶା ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ ତଦନ୍ତ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।